ଆମର ଗଜପତି ଜିଲ୍ଲାରେ ଅବସ୍ଥିତ ଜିରାଙ୍ଗଠାରେ ସେଠାରେ ବୁଦ୍ଧ ମନ୍ଦିର ଅବସ୍ଥିତ ଅଛି। ତେଣୁ ଚାଲନ୍ତୁ ବୁଦ୍ଧ ମନ୍ଦିରରେ କ'ଣ କ'ଣ ଅଛି ଆମେ ଟିକେ ଭିତରକୁ ମଧ୍ୟ ଆମେ ଯାଇ ଟିକେ ଦେଖିନେବା, ଆଉ କ'ଣ ସେଠାର ସିଚୁଏସନ୍ ମଧ୍ୟ ଆମେ ଟିକେ ବୁଝିନେବା। ପହଞ୍ଚି ଯାଇଛୁ, ଏଇଟା ହେଲା ପ୍ରବେଶର, ଏଇଟା ପ୍ରବେଶ ପଥର, ଏଇଟା ମେନ୍ ଗେଟ୍ ଏଇଟା ମନ୍ଦିରର। ଚାଲନ୍ତୁ ଆମେ ଭିତରକୁ ଯାଇ ଟିକେ ଦେଖିନେବା କ'ଣ କ'ଣ ଅଛି ଏମିତି ଭିତରେ। ଯେମିତି ଏଠାରେ ସମସ୍ତ ପ୍ରକାର ପାଠାଗାର ଏବଂ ଗାର୍ଡ଼େନ୍ ବଗେରା ଅଛି ସବୁ, ସମସ୍ତ ପିଲାମାନେ ମଧ୍ୟ ଏଠି ପାଠ ପଢ଼ୁଛନ୍ତି। ମନ୍ଦିର ମଧ୍ୟ ଅଛି ବୁଦ୍ଧଦେବଙ୍କର। ଚାଲନ୍ତୁ ଆମେ ମନ୍ଦିର ଭିତରକୁ ପ୍ରଥମେ ପ୍ରବେଶ କରି ଦେଖିବା। ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ଏତେ ସୁନ୍ଦର ହୋଇଛି କି ଆଖି ମଧ୍ୟ ତାହେଲେ ମଧ୍ୟ ଲିଭି ଯାଉଛି ପୁରା। ଟିକେ ଦେଖିନେବା ଆମେ ମନ୍ଦିରର ଦୃଶ୍ୟକୁ ମଧ୍ୟ ଦେଖିନିଅନ୍ତୁ କେଉଁ ପ୍ରକାର ବହୁତ ପୁରାତନ କାଳର ଇଏ କରିକି ମନ୍ଦିର ବନା ହେଇଛି ସେଟାକୁ, ଆର କାରୁକାର୍ଯ୍ୟ ମଧ୍ୟ ମସ୍ତ ଅଛି। ଚାଲନ୍ତୁ ମନ୍ଦିର ଭିତରକୁ ଯାଇ ଦେଖିନେବା ଆହୁରି କ'ଣ କ'ଣ ଅଛି। ସାର୍ ସଂଘର୍ଷ ଟିଭି ସଂଘର୍ଷ ଟିଭି ମେ ଆପକୁ ସ୍ୱାଗତ ହେ। ଆପ ୟହାଁ ପେ କିତନା ସାଲ ମେଁ କିତନା ସାଲ ହୋ ଗୟା ରଖେ? ପଚାଶ ସାତ ସାଲ ହୋ ଗୟା। ତୋ ୟହାଁ କା ବାରେ ମେଁ କୁଛ କହେଙ୍ଗେ ଆପ ମନ୍ଦିର କା ବାରେ ମେଁ? ମନ୍ଦିର ବାରେ କେ ମନ୍ଦିର ତେ ୟହାଁ ଆଜିକାଲ କା ଯୋ ଇଏ ବର୍ଷା ଟାଇମ୍ ନା ଉସକା ଯୋ ବାହାର ଜାନି ସେ ପୁକୁର କିରମ ବଢ଼ ଯାଏ ବୋଲକେ ଦୁ ମାସ ମନ୍ଦିର ଅନ୍ଦର ମେଁ ପୂଜା କରା ରହତା ହେ। ଅଚ୍ଛା, तो मंदिर जब आराम जब स्टार्ट हुआ तभी से ही आप यहाँ पे? हाँ, इसको पहले से हम मंदिर तो पीछे बनाए ना। अच्छा, तो यहाँ पे कौन सा भगवान पूजा पाते? हम बुद्धिस्ट। अच्छा, बुद्ध पूजा पाते? बुद्ध पूजा। तो यहाँ पे ये स्थापन होके कितना साल हुआ? सौ हो गए। हाँ, बोलो ना। 1966 में स्टार्ट हुआ मंदिर? नहीं, मंदिर पीछे, ये मंदिर तो 2005 में स्टार्ट हुआ मंदिर। अच्छा, तो यहाँ का महत्व थोड़ा बोलेंगे थोड़ा सा? यहाँ का महत्व क्या है गाँव लोग? हाँ, गाँव लोग। अच्छा, और यहाँ पे जो तो यहाँ पे पढ़ाई भी करते हैं ना बच्चे लोग? बच्चे पढ़ाई करते हैं, जो पूजा पाठ करते हैं ये कहाँ? अच्छा, यहाँ पे पूजा पाठ करते हैं। अच्छा, आप लोग का यहाँ पे कितना आदमी रहेंगे टोटल? यहाँ हम लोग के 200-300। अच्छा, ये मंदिर में 200-300 से रहेंगे? मंदिर में मंदिर में 300-500। ଆଜି ଆମେ ଆସିଥିଲୁ ଜିରାଙ୍ଗ ବୁଲିବା ପାଇଁ, ପୁରା ଆପଣମାନଙ୍କୁ ମନ୍ଦିର ବି ବୁଲେଇକି ଦେଖେଇଲୁ। ଆପଣମାନଙ୍କୁ କେମିତି ଲାଗିଲା ଜିରାଙ୍ଗ? ଆପଣମାନେ କମେଣ୍ଟରେ ଟିକେ କମେଣ୍ଟ ଦେଇ ଟିକେ କହିବେ। ଧନ୍ୟବାଦ।